ହାଇ ହ୍ୟାଲୋ ନମସ୍କାର, ମୁଁ ସୁସ୍ମିତ ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ନ୍ୟାସନାଲକୁ। ତ ପୁଣି ଗୋଟେ ନୂଆ ଅପଡେଟ୍ ଆପଣଙ୍କ ପାଇଁ ଏମ୍ସ ତରଫରୁ ଆସିଛି, ଠିକ୍ ଅଛି। ତ ଏମ୍ସରେ ଯେଉଁ ଆମର ଡେଟ୍ ଥିଲା, ଆପ୍ଲାଏ ଡେଟ୍ ଥିଲା, ସେଟା ଟିକେ ଘୁଞ୍ଚି ଯାଇଛି। ତ ଆପଣମାନେ ସେଟା କେମିତି ଦେଖିବେ, ତ ଦେଖନ୍ତୁ, ଫାର୍ଷ୍ଟ ଆପଣ ଏଠି ରିକ୍ରୁଟମେଣ୍ଟ ପେଜ୍କୁ ଯିବେ, ଠିକ୍ ଅଛି। ତ ରିକ୍ରୁଟମେଣ୍ଟ ପେଜ୍କୁ ଯିବେ, ଦେନ୍ ରିକ୍ରୁଟମେଣ୍ଟ ପେଜ୍ ଉପରେ କ୍ଲିକ୍ କଲାପରେ ଆପଣଙ୍କୁ ଏଇଭଳି ସେକ୍ସନ୍ଟି ଖୋଲିଯିବ। ଦେନ୍ ଆପଣ ସ୍କ୍ରୋଲ୍ କଲାପରେ ଏଠି ଗୋଟେ ନର୍ସିଂ ଅଫିସର ଗୋଟେ ଆସୁଥିବ, ଗୋଟେ ଆପଣଙ୍କ ପାଇଁ ଅପ୍ସନ୍। ତ ଆପଣମାନେ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲାପରେ ଦେଖନ୍ତୁ ଆପଣଙ୍କ ପାଇଁ ଯେଉଁ ଆମର ଅଛି ଫାର୍ଷ୍ଟ ଯେଉଁଟା ଅଛି ନର୍ସିଂ ଅଫିସର ରିକ୍ରୁଟମେଣ୍ଟ କମନ୍ ଏଲିଜିବିଲିଟି ଟେଷ୍ଟ ନର୍ସେଟ୍ 2022। ତ ତା ଉପରେ କ୍ଲିକ୍ କରିବେ। ତ ତା ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କ ପାଇଁ ଯେଉଁ ଆମର ଅପଡ଼େଟ୍ଟି ଆସିଛି ସେଇଟା ଆପଣଙ୍କ ପାଇଁ ସେଇଟା ଖୋଲିଯିବ, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ଅଛି ସେଇଟା ଆପଣଙ୍କ ପାଇଁ ଖୋଲିଗଲା। ଯଦି ଆପଣମାନେ PDFଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଏଠି କ୍ଲିକ୍ କଲାପରେ ଆପଣମାନଙ୍କ ସେ ଯେଉଁ PDFଟି ଅଛି ସେଇଟା ଡାଉନଲୋଡ଼୍ ହୋଇଯିବ, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ଆସିଛି ଆମର ସେଥିରେ କ'ଣ ହେଇଛି ନା, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, ଦେନ୍ ଆପଣମାନେ ଏଠି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ ଜମା ବି କରିନାହାନ୍ତି, ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ଆଉ କରିପାରିବେ ନାହିଁ, କାରଣ ତା'ର ଡେଟ୍ କ୍ଲୋଜ୍ ହୋଇଯାଇଛି। କିନ୍ତୁ ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଆପ୍ଲାଏ ପ୍ରୋସେସ୍ ସବୁ ଷ୍ଟାର୍ଟ କରିନଥିଲେ କି ମନେ ନଥିଲା, ଦେନ୍ ଆପଣମାନେ ଏଠି ଆପଣଙ୍କ ପାଇଁ ଯେଉଁ ଟାଇମ୍ ଦିଆଯାଇଛି ଆପଣମାନେ ତା ଭିତରେ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଆମର ଏବେ ଯେଉଁ ଅପଡ଼େଟ୍ଟି ଆସିଥିଲା, ଯେଉଁ ଅପଡ଼େଟ୍ PDFଟି ଆସନ୍ତୁ ଦେଖିବା। ତ ଦେଖନ୍ତୁ PDFଟି କ'ଣ ଆସିଛି ନା, ଆମର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅନୁସାରେ ନଗର ନ୍ୟୁଦିଲ୍ଲୀରୁ ଆସିଛି, ଯେଉଁଟାକି ତା'ର ଡେଟ୍ ମେନ୍ସନ୍ ହେଉଛି ଆଜିର 23/8/2022। କ'ଣ ପାଇଁ ଆସିଛି ନା, ଆମର ରେଜିଷ୍ଟ୍ରେସନ୍ ଫର୍ ନର୍ସେଟ୍ 2022, ଠିକ୍ ଅଛି। ତ ଆମର ରେଜିଷ୍ଟ୍ରେସନ୍ ଉପରେ ଗୋଟେ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ PDFଟି, ତ କ'ଣ ଦେଇଛି ନା, ଦିସ୍ ଇଜ୍ ଇନ୍ କଣ୍ଟିନ୍ୟୁଏସନ୍ ଟୁ ଦି ନୋଟିଫିକେସନ୍ ନମ୍ବର, ଏଇଟା ଦେଇଛି। ଦେନ୍ ଦେଖନ୍ତୁ ତା'ପରେ କ'ଣ ଦେଇଛି ନା, ଦି ଦୋଜ୍ କ୍ୟାଣ୍ଡିଡେଟ୍ସ ହୁ ହାଭ୍ ରେଜିଷ୍ଟର୍ଡ ଫର୍ ନର୍ସେଟ୍ 2022 ବଟ୍ ଫେଲ୍ ଟୁ କମ୍ପ୍ଲିଟ୍ ଦ ଆପ୍ଲିକେସନ୍ ଫର୍ମ ବାଇ ଦି କ୍ଲୋଜିଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ 21/8/2022 କ୍ୟାନ୍ କମ୍ପ୍ଲିଟ୍ ଦ ରିମେନିଂ ଆପ୍ଲିକେସନ୍ ଫର୍ମ ପ୍ରୋସେସ୍ ଟିଲ୍ 23/8/2022 5:00 PM, ଠିକ୍ ଅଛି। ତ ଆପଣଙ୍କ ପାଇଁ 23/8/2022, ତ 2 ଦିନ ଟାଇମ୍ ବଢ଼ାଯାଇଛି। ତ ଏଇଟା ଆର ବର୍ଷର ବି ନର୍ସେଟ୍ରେ ହେଇଥିଲା। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଠିକ୍ ଅଛି, ରେଜିଷ୍ଟ୍ରେସନ୍ କରିଦେଇଛନ୍ତି କିନ୍ତୁ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଯାଇକରି ରେଜିଷ୍ଟ୍ରେସନ୍ ପରେ ଯେଉଁ ଆମର ଆପ୍ଲାଏ ପ୍ରୋସେସ୍ ରହିଲା ସେ ତାକୁ କରିପାରିବେ। ଦେନ୍ ଆପଣଙ୍କ ପାଇଁ ଟାଇମ୍ ଅଛି 23/8/2022 ଅଥବା ଆଜି 5:00 ଯାଏ ଟାଇମ୍ ଅଛି। ତ ଯଦି ଆପଣ ମାନେ କମ୍ପ୍ଲିଟ୍ କରିନାହାନ୍ତି, ବହୁତ ପିଲା ବି କମ୍ପ୍ଲିଟ୍ କରିନଥିବେ, ଭୁଲି ଯାଇଥିବେ, ତ ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି ଯାଇକରି ଆପ୍ଲାଏ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଏଠି କ'ଣ କହିଲା ନା, ଇଟ୍ ଇଜ୍ ଫର୍ଦର ଇନଫର୍ମ ଦ୍ୟାଟ୍ ଦ ନୋ ନ୍ୟୁ ରେଜିଷ୍ଟ୍ରେସନ୍ ୱିଲ୍ ବି ଆଲାଉଡ଼୍ ଆଫ୍ଟର କ୍ଲୋଜିଂ ଡେଟ୍ ଆଣ୍ଡ ଦ କ୍ଲୋଜିଂ ଡେଟ୍ ଫର୍ ରେଜିଷ୍ଟ୍ରେସନ୍ ରିମେନ୍ 21/8/2022 ଫର୍ ନର୍ସେଟ୍ 2022, ଠିକ୍ ଅଛି। ତ କ'ଣ କହିଲା ନା, ଆମର ଯେଉଁ କ୍ଲୋଜିଂ ଡେଟ୍ ଥିଲା ନ୍ୟୁ ରେଜିଷ୍ଟ୍ରେସନ୍ର, ତ ନ୍ୟୁ ରେଜିଷ୍ଟ୍ରେସନ୍ ଆପଣମାନେ ଆଉ ଜମା କରିପାରିବେନି। ଯେଉଁମାନେ ରେଜିଷ୍ଟ୍ରେସନ୍ ଜମା କରିନାହାନ୍ତି ସେମାନେ କରିପାରିବେନି, କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଆପ୍ଲାଏ ପ୍ରୋସେସ୍ କିଛି କରିନାହାନ୍ତି, ଦେନ୍ ସେମାନେ ଯାଇକରି ତାଙ୍କର ଆପ୍ଲାଏ ପ୍ରୋସେସ୍ କରିପାରିବେ ଆଉ ଫର୍ମକୁ ସବମିଟ୍ କରିପାରିବେ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ତ 2 ଦିନ ଆମର ଏବେ ବର୍ତ୍ତମାନ ପାଇଁ ବଢ଼ିଯାଇଛି। ତ ଯଦି ଆପଣମାନେ ଚାହୁଁଥାନ୍ତି ଆପ୍ଲାଏ କରିବା ପାଇଁ, ରେଜିଷ୍ଟ୍ରେସନ୍ କରିଛନ୍ତି, ଦେନ୍ ଆପଣ ଯାଇକରି ଜଲ୍ଦି ଜଲ୍ଦି ଆପ୍ଲାଏ ପ୍ରୋସେସ୍ କରିଦିଅନ୍ତୁ, ଠିକ୍ ଅଛି। ତ ଆଜିର ଅପଡ଼େଟ୍ ଏତିକି ଥିଲା। ଦେନ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ ଏ ଇନଫର୍ମେଟିଭ ଭିଡ଼ିଓକୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଅପଡ଼େଟ୍ ଭିଡ଼ିଓ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।